ସିଆଡେ ନାଇଁ କି ଭାଇ ସିଆଡେ ସେତେବେଳେ ଗୋଟେ ପାଳ ହଲୁଛି क्या ଭାଇ, बात ଟିକେ कर रहे हैं? ଦେଖିଯିବା କିଏ ଅଛି ନା ନାଇଁ ନା କି କରୁଛି ଦେଖିଯିବା। ଆରେ ଅଛି ରେ কি କରୁଛୁ ଭାଇ ଏଠି? ଏଠି ଭାଇ କାମ କରୁଛି ପରା। मजा କାମ आया। କରୁଛୁ କି ତୁଇ? ଭାଇ ମୁଇଁ ଆରେ ଭାଇ ପାଳୁ କି ଏତେ ସକାଳେ କି ପାଇଁ ଜିକୁଛୁ ତୁ? ଓଇ ଭାଇ କଣ କରବା ଗାଈ ମାନଙ୍କୁ ଦେବା ପାଇଁ ଭାଇ ଏମିତି ଜିକୁଛି ପରା। ଗାଈମାନଙ୍କୁ ଦେବୁ କି? ଓଇ ଭାଇ ଏତେ ସକାଳେ ଯେ? ଓଇ ଭାଇ କଲେଜରେ ଥିଲି ଭାଇ ମୁଁ ହଁ ଜାଣିକି ହଁ ଭାଇ କେତେ ଭଲରେ ଥିଲି ଭାଇ ମୁଇଁ ହେଲା ଖାଇ ବୋଇଲେ? ପିଇ ପୁରା ଏନ୍ଜୟ କରୁଥିଲି ଭାଇ ମୁଁ हाय हाय इतना सुकून। ସକାଳ ସକାଳ କାମ କରିବାକୁ ପଡୁଛି ହେଲା କି ହୁଁ ସେ ଗାଈ ମାନଙ୍କୁ ନଦେଲେ ଘରେ ଭାତ ଦେବେ ନା ଘରେ ଭାତ ଦେବେ ନା? ନାଇଁ ଭାଇ ସେଟା କା ମୋର ଟିକେ ଗୋଟେ ବଢିଆ ଆଇଡିଆ ଅଛି ଭାଇ। ये बड़ी अच्छी बात कही आप। କି କହୁଛୁ? କି ଏଇଟା ରେ କି ଏଇଟା ଆମେ ନାଇଁ କି ଗାଈ ବିକିଦେବା। ଗାଈ ବିକି ଦଉ ହଁ ରେ ଭାଇ ତୁ ସେ କଥା ବଢିଆ କହୁନା ରେ ଆଇଡିଆ ବାବୁ। ଭାଇ। তুই ଏନଜୟ ଖାଲି ଏନଜୟ କରବୁ ଶୁଇଥିବୁ ବୁଲୁଥିବୁ ଗାଡିରେ ପେଟ୍ରୋଲ ପକାଇଥିବୁ କି ବୋଲ? ଓଇ ଭାଇ ମୁଁ ସେମିତି ଭାବୁଥିଲି ଭାଇ ଜାଣୁ କି ହଁ। ସେ ଚେଳି ସବୁଦିନ ଯାଉଥିଲି ଭାଇ ମୁଁ ହଁ ଏଠି ଚେଳି ଭାଇ ଏଠି ଗିଟା ହେଲା ହଁ ବିକିଦେଲି ଭାଇ ଯୋଉ ମାରଲେ ମତେ ଘର ଲୋକ କୁକୁର ପରି ମାରଲେ ଭାଇ ଦେଲେ ଭାତ ଦେଲେ ନାଇଁ ଭାଇ ଘରେ ଆରେ ଭାଇ ଏଇଟା ଶୁଣ ହଁ ଭାଇ। ଏଇଟା ମୁଁ ସେ ଆଇଡିଆଟା ଦେଇଛି ଯେ ହଁ ମତେ ପିଟି ଦେବେ ନାଇଁ ତ ଆଉ ଏଠି ରହିବା କଥା ମୁଁ ନାଇଁ। କହିଦେବି ଭାଇ ମୁଁ ମାଡ ଖାଇଲେ ତୁ ଏକା ଭାଇ ଏ ମୁଁ ଯାଉଛି ଏ ଭାଇ ହେଲା। ରେ, ନାଇଁ ନାଇଁ ଆରେ ନାଇଁ।